ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖ ଖବର ଆସିଛି ଯେ ବିଜୟ ମହାନ୍ତି ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲିଜେଣ୍ଡାରୀ ଆକ୍ଟର ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇସାରିଛି। ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଆଜି ସନ୍ଧ୍ୟା 9ଟାରେ ଯେତେବେଳେ ଘରେ ସେ ସିରିୟସ୍ ହୋଇପଡ଼ିଲେ, ତାଙ୍କୁ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ଅଣାହେଲା ଆଉ ତାପରେ ଆଇସିୟୁରେ ଭର୍ତ୍ତି କରିସାରିଲା ପରେ କିଛି ସମୟ ଗଲା ପରେ ତାଙ୍କର ପରଲୋକ ହୋଇଯାଇଛି। ଦର୍ଶକ ବନ୍ଧୁ, ବିଜୟ ମହାନ୍ତିଙ୍କ ଜନ୍ମ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ମୃତ୍ୟୁ ସମୟରେ ତାଙ୍କ ବୟସ ହୋଇଥିଲା 70 ବର୍ଷ। ଆଉ ବିଜୟ ମହାନ୍ତି ତାଙ୍କ ଜୀବନ କାଳ ମଧ୍ୟରେ 250ରୁ ମଧ୍ୟ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମ କରିଛନ୍ତି। ଓଡ଼ିଶାବାସୀ ଯେତେ ଚାହିଁଲେ ମଧ୍ୟ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ, ତାଙ୍କ ଝିଅ ମଧ୍ୟ ତାଙ୍କ ପାଖରେ ଥିଲେ। ଦର୍ଶକ ବନ୍ଧୁ, ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାର 2 ମାସ ହୋଇଗଲାଣି। 2 ମାସ ତଳେ ଆପଣ ଜାଣିଥିବେ ସେ ଏମିତି କଣ୍ଡିସନ୍, ତାଙ୍କ ସିରିୟସ୍ ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ଏକ ହାଇଦ୍ରାବାଦ ହସ୍ପିଟାଲରେ ଆଡମିଟ୍ କରାହୋଇଥିଲା। ତାପରେ ସେଠୁ ସେ ଓଡ଼ିଶାବାସୀକୁ ଫେରି ଆସିଥିଲେ। ଦର୍ଶକ ବନ୍ଧୁ, ବିଜୟ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 1977 ମସିହା। ତାଙ୍କ ପ୍ରଥମ ଫିଲ୍ମ ଥିଲା ଚିଲିକା ସୋର ଆଉ ତାପରେ ତାଙ୍କ ଶେଷ ଫିଲ୍ମ ସେ 2013 ମସିହାରେ କରିଥିଲେ। ସେ 3ଟି ଫିଲ୍ମ କରିଥିଲେ, ମିତ ବସିଛି, ମୁଁ ଭୂତ ସାଥିରେ, ଡାହାବାଳୁଙ୍ଗା ଆଉ ହାତ ଧରି ଚାଲୁଥା। ଏଇ 3ଟି ଫିଲ୍ମ 2013 ମସିହାରେ କରିଥିଲେ ଆଉ ତାପରଠୁ ସେ କୌଣସି ଓଡ଼ିଆ ଫିଲ୍ମ ମଧ୍ୟ କରିନାହାନ୍ତି। ତ ଶେଷରେ କହିବାକୁ ଚାହୁଁଛି ଯେ ବିଜୟ ମହାନ୍ତି ଆମ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଅମର ରହିବେ। ସେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାହା ଦେଇଯାଇଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ସବୁଦିନ ପାଇଁ ଅମର ରହିବ ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।